गजानन भूतगणादिसेवितं कपित्थजम्बुफलचारुभक्षणम् उमासुतशोकविनाशकारकं नमामि विघ्नेश्वरपदपङ्कजं। नमो गुरुभ्यो गुरुपादुकाभ्यो नमः, परेभ्यो परपादुकाभ्यो नमः, आचार्य सिद्धेश्वर पदपादुकाभ्यो नमस्तु सीतापति पदपादुकाभ्यो। लाल देह लाली लसह और धरी लाल लंगूर, वज्र देह दानव दलन, जय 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 कपिसूर। ସାଧୁଜୀ, ସୀତାରାମ। ଆମେ ଆଜି ପ୍ରଭୁ ଶ୍ରୀ ରାମଙ୍କ ନାମର ମହିମା ବିଷୟରେ ଜାଣିବା। ରାମ ନାମ ହେଉଛି ମହାମନ୍ତ୍ର। ଭଗବାନ ଶିବ ମଧ୍ୟ ଏହା ଜପ କରନ୍ତି। ନାମର ମହିମା ଶ୍ରୀ ଗଣେଶ ମଧ୍ୟ ଜାଣନ୍ତି। ତେଣୁକରି ସେଥିପାଇଁ ହିଁ ପ୍ରଭୁ ଶ୍ରୀ ଗଣେଶ ପ୍ରଥମ ପୂଜ୍ୟ ହୋଇପାରିଛନ୍ତି କେବଳ ନାମର ପ୍ରଭାବରୁ। ଆଦି କବି ବାଲ୍ମୀକି ରାମ ନାମର ପ୍ରତାପ ଜାଣନ୍ତି। ସେ ଓଲଟା ନାମ ଜପ କରି କରି ଆଦି କବି ବାଲ୍ମୀକି ହୋଇପାରିଥିଲେ। ଗୋଟିଏ ରାମ ନାମ ଭଗବାନଙ୍କର ସହସ୍ର ନାମ ସହିତ ସମାନ ବୋଲି ଶିବଙ୍କ ଠାରୁ ଶୁଣି ମାତା ପାର୍ବତୀ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ନାମ ଜପ କରନ୍ତି। ରାମ ନାମର ପ୍ରଭାବରୁ ହିଁ ଭଗବାନ ଶଙ୍କର ବିଷକୁ ପାନ କରିଥିଲେ ଏବଂ ସେହି କାଳକୂଟ ବିଷ ପ୍ରଭୁ ଶ୍ରୀରାମଙ୍କ ନାମର ପ୍ରଭାବରୁ ହିଁ ଶାନ୍ତ ହୋଇ ଅମୃତ ପାଲଟି ଯାଇଥିଲା। बरसा ऋतु रघुपति भगति, तुलसी साली सुदास, राम नाम बर बरन, जुग सावन भादौ मास। ଶ୍ରୀରାମଙ୍କ ପ୍ରତି ଭକ୍ତି ହେଉଛି ବର୍ଷା ଋତୁ ଏବଂ ଉତ୍ତମ ସେବକମାନେ ହେଉଛନ୍ତି ଧାନ ଫସଲ ଏବଂ ରାମ ନାମର ଅକ୍ଷର ଦୁଇଟି ହେଉଛନ୍ତି ଭାଦ୍ରବ ଏବଂ ଶ୍ରାବଣ ମାସ। ବର୍ଣ୍ଣମାଳା ରୂପୀ ଶରୀରରେ ରାମ ନାମ ହେଉଛି ଦୁଇଟି ନେତ୍ର ଏବଂ ଭକ୍ତମାନଙ୍କର ଜୀବନ। ଏହାକୁ ସ୍ମରଣ କରିବା ଅତ୍ୟନ୍ତ ସୁଲଭ ଏବଂ ସୁଖଦାୟୀ। ରାମ ଏହି ଦୁଇଟି ଅକ୍ଷର ଇହଲୋକରେ ଲାଭ ଦିଅନ୍ତି ଏବଂ ପରଲୋକରେ ମଧ୍ୟ ପ୍ରତିପାଳନ ବା ନିର୍ବାହ କରନ୍ତି। ରାମ ନାମର ଦୁଇଟି ଅକ୍ଷର ମୋକ୍ଷ ରୂପୀ ଅମୃତର ସ୍ୱାଦ ଓ ତୃପ୍ତି ସହିତ ସମାନ। ଏହା ହେଉଛି ଭକ୍ତମାନଙ୍କର ମନରୂପୀ ସୁନ୍ଦର କମଳରେ ବିହାର କରୁଥିବା ଭ୍ରମର ଯୁଗଳ ସମାନ ଏବଂ ଜିହ୍ୱା ରୂପୀ ଯଶୋଦାଙ୍କ ନିମନ୍ତେ ଶ୍ରୀକୃଷ୍ଣ ଓ ବଳରାମଙ୍କ ସମାନ ଆନନ୍ଦ ଦାତା। ନାମ ଓ ରୂପ ଏ ଦୁଇଟି ମଧ୍ୟରୁ ବଡ଼ କିଏ? ନାମ ଓ ରୂପ ମଧ୍ୟରୁ ବଡ଼ କିଏ, ତାହା କହିବା ଏକ ଅପରାଧ। ରୂପ ନାମର ଅଧୀନ ପରି ମନେ ହୁଏ। ତେଣୁ ନାମ ବିନା ରୂପ କହିବା ଅସମ୍ଭବ। ଏଇଥିରୁ ବଡ଼ କିଏ କହିବା ଅସମ୍ଭବ, କାହିଁକି ନା ନାମ ବିନା ରୂପର କୌଣସି ଅସ୍ତିତ୍ୱ ହିଁ ନାହିଁ। ନାମ ଓ ରୂପର ମହିମା ଅବର୍ଣ୍ଣନୀୟ। ଏହି ମହିମା ହୃଦୟଙ୍ଗମ କରିବା ଅତ୍ୟନ୍ତ ଆନନ୍ଦଦାୟକ, କିନ୍ତୁ ଏହା ବର୍ଣ୍ଣନା କରିହେବ ନାହିଁ। ନିର୍ଗୁଣ ଓ ସଗୁଣ ମଧ୍ୟରେ ନାମ ଉତ୍ତମ ସାକ୍ଷୀ ରୂପେ ରହିଥାଏ। ଉଭୟଙ୍କ ସମ୍ବନ୍ଧରେ ଯଥାର୍ଥ ଜ୍ଞାନ ପ୍ରଦାନ କରୁଥିବା ଚତୁର ଦୋଭାଷୀ ପରି ହୋଇଥାଏ। राम नाम मन दीप धरु जिह देहरी द्वार, तुलसी भीतर बाहर हूँ जौं चाहसी उजियार। ତୁଳସୀଦାସ କହିଛନ୍ତି, ଯଦି ତୁମେ ଅନ୍ତର ଏବଂ ବାହାର ଉଭୟକୁ ଆଲୋକିତ କରିବାକୁ ଚାହୁଁଅଛ, ତେବେ ମୁଖ ରୂପୀ ଦ୍ୱାରର ଜିହ୍ୱା ରୂପୀ ଏରୁଣ୍ଡି ବନ୍ଧରେ ରାମ ନାମ ରୂପୀ ପ୍ରଦୀପକୁ ରଖ। ପରମାତ୍ମାଙ୍କର ଗୂଢ଼ ରହସ୍ୟ ଜାଣିବାକୁ ଚାହୁଁଥିବା ଜିଜ୍ଞାସୁମାନେ ଜିହ୍ୱାରେ ନାମ ଜପ କରି ତାହା ଜାଣିପାରିଥାନ୍ତି। ଲୌକିକ ସିଦ୍ଧି ଚାହୁଁଥିବା ଅର୍ଥାର୍ଥୀ ସାଧକମାନେ ଲୟ ଲଗାଇ ନାମ ଜପ କରନ୍ତି ଏବଂ ଆଣିମାଦି ଅଷ୍ଟସିଦ୍ଧି ଲାଭ କରି ସିଦ୍ଧ ହୋଇଯାଆନ୍ତି। ନାମ ହିଁ ଚତୁର୍ବିଧ ଚତୁର ଭକ୍ତମାନଙ୍କର ଆଧାର। ଏମାନଙ୍କ ଭିତରୁ ଜ୍ଞାନୀ ଭକ୍ତମାନେ ପ୍ରଭୁଙ୍କର ବିଶେଷ ରୂପେ ପ୍ରିୟ। ଚାରି ବେଦରେ ଏବଂ ଚାରି ଯୁଗରେ ନାମର ପ୍ରଭାବ ରହିଥିଲେ ବି ଏହି କଳିଯୁଗରେ ନାମର ବିଶେଷ ପ୍ରଭାବ ରହିଛି। ଏହି ଯୁଗରେ ତ ନାମକୁ ଛାଡ଼ି ଅନ୍ୟ ଉପାୟ ନାହିଁ। कलियुग सिर्फ नाम आधारा, सुमिर सुमिर नर उतरहिं पारा। କଳି ଯୁଗରେ କେବଳ ନାମଟି ସାର, ତାକୁ ଜପି ହେବେ ନର ଭବ ସାଗର ପାର। ନାମ ହେଉଛି ନିର୍ଗୁଣ ବ୍ରହ୍ମ ଠାରୁ ତଥା ସଗୁଣ ରାମଙ୍କ ଠାରୁ ଶ୍ରେଷ୍ଠ। କରାଳ କଳିକାଳରେ ନାମ ହିଁ କଳ୍ପବୃକ୍ଷ ସଦୃଶ୍ୟ। ସ୍ମରଣ କରିବା ମାତ୍ରେ ତାହା ଜଗତର ସମସ୍ତ ଜଞ୍ଜାଳ ନାଶ କରିଦିଏ। ଏହି ରାମ ନାମ କଳିଯୁଗରେ ମନୋବାଞ୍ଛିତ ଫଳ ପ୍ରଦାନ କରେ। ସାଧୁଜୀ, ନାମର ମହିମା ଅପରମ୍ପାର। ଆହ, ନାମ ନାମ ପ୍ରଭାବରେ ହିଁ ଆମେ ପ୍ରଭାବିତ। କଳିଯୁଗରେ କର୍ମ ନୁହେଁ, ଭକ୍ତି ନୁହେଁ କି ଜ୍ଞାନ ନୁହେଁ, କେଉଁଥିରେ କିଛି ହୋଇପାରିବ ନାହିଁ। ଏ ଯୁଗରେ ରାମ ନାମ ହିଁ ଏକମାତ୍ର ଆଧାର। କଳିଯୁଗ ହେଉଛି କପଟର ଖଣି। ଏହି କଳିଯୁଗ ରୂପୀ କାଳନେମୀକୁ ମାରିବା ପାଇଁ ହେଲେ ରାମ ନାମ ହିଁ ସମର୍ଥ ହନୁମାନ। राम नाम नर केसरी, कनक कशिपु कलिकाल, जापक जन प्रहलाद जिमि, पालिहि दलि सुरसार। ରାମ ନାମ ହେଉଛନ୍ତି ଭଗବାନ ନୃସିଂହ, କଳିଯୁଗ ହେଉଛି ହିରଣ୍ୟ କଶ୍ୟପୁ ଏବଂ ନାମ ଜପ କରୁଥିବା ଲୋକମାନେ ହେଉଛନ୍ତି ପ୍ରହ୍ଲାଦ ମହାରାଜ। ଏହି ରାମ ନାମ ଦେବ ଶତ୍ରୁକୁ ବିନାଶ କରି ନାମ ଜପ କରୁଥିବା ଲୋକଙ୍କୁ ପ୍ରହ୍ଲାଦଙ୍କ ଭଳି ସୁରକ୍ଷା ପ୍ରଦାନ କରେ, ରକ୍ଷା କରେ। ସାଧୁଜୀ, ଏ ହେଉଛି ନାମର ମହିମା। କଳିଯୁଗରେ ନାମ ହିଁ ଶ୍ରେଷ୍ଠ। ତେଣୁକରି ନାମକୁ ଛାଡ଼ନ୍ତୁ ନାହିଁ, ନାମକୁ ଧରନ୍ତୁ, ମୁକ୍ତି ପାଇଯିବେ। ସୀତାରାମ।